ନମସ୍କାର, ମୁଁ କବିତା। ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଆମେ ଯେମିତି କର୍ମ କରିଥାଉ, ସେହିପରି ଫଳ ପ୍ରାପ୍ତ କରିଥାଉ। ଥରେ ଧୃତରାଷ୍ଟ୍ର ଭଗବାନଙ୍କୁ ପଚାରିଲେ, ହେ କେଶବ, ମୋର 100 ପୁତ୍ର ମଲେ କ'ଣ ପାଇଁ ଏବଂ ମୁଁ କ'ଣ ପାଇଁ ଅନ୍ଧ ହେଲି? ମୁଁ ପୂର୍ବ ଜନ୍ମରେ କି ପାପ କରିଥିଲି, ଯେଉଁଥିପାଇଁ ମୋତେ ଆଜି ଏଭଳି ଦଶା ହୋଇଛି? ଧୃତରାଷ୍ଟ୍ର ଅନ୍ଧ ଥିଲେ ଓ ଯେତେବେଳେ ତାଙ୍କ ପତ୍ନୀ ଗାନ୍ଧାରୀଙ୍କୁ ଆଶୀର୍ବାଦ ମିଳିଥିଲା 100 ପୁତ୍ରର, ସେତେବେଳେ ତାଙ୍କୁ ଆଉ ଅନ୍ଧତ୍ୱର ଦୁଃଖ ଲାଗିନଥିଲା। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଓ ଏକ କନ୍ୟା ସନ୍ତାନ ଥିଲେ। ତାଙ୍କ କନ୍ୟାଙ୍କ ନାମ ଦୁଶୀଳା ଥିଲା। କୁରୁକ୍ଷେତ୍ର ଯୁଦ୍ଧରେ ତାଙ୍କର 100 ପୁତ୍ରଙ୍କର ମୃତ୍ୟୁବରଣ ହୋଇଥିଲା। ଯେହେତୁ ସେ ଜଣେ ପିତା, ତାଙ୍କର ଦୁଃଖ ବା କ'ଣ ହୋଇପାରେ? ସେତେବେଳେ ଧୃତରାଷ୍ଟ୍ର ଭାଙ୍ଗି ପଡ଼ିଥିଲେ। ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ଆପଣ ଅର୍ଜୁନଙ୍କୁ କହିଥିଲେ କର୍ମର ଫଳ ଭୋଗିବାକୁ ପଡ଼ିବ। ତେବେ ମୁଁ କି ପାପ କରିଥିଲି, କି କର୍ମ କରିଥିଲି, ଯାହାଦ୍ୱାରା ମୋତେ ଏଭଳି ଦଶା ଭୋଗିବାକୁ ପଡ଼ୁଛି? ଶ୍ରୀକୃଷ୍ଣ କହିଲେ, ତୁମେ ଠିକ୍ କହିଛ, କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଆପଣ ଏ ଜନ୍ମରେ ରାଜା ଅଛନ୍ତି, ପୂର୍ବ ଜନ୍ମରେ ମଧ୍ୟ ଜଣେ ରାଜା ହିଁ ଥିଲେ। ସେତେବେଳେ ଆପଣ ବହୁତ ପାପ କରିଛନ୍ତି, ଯାହାର ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଛି। ଧୃତରାଷ୍ଟ୍ର କହିଲେ, ହେ କେଶବ, ମୁଁ ଏମିତି କି ପାପ କରିଛି, ଯାହାଦ୍ୱାରା ମୁଁ ଅନ୍ଧ ଏବଂ ମୋର 100 ପୁତ୍ରଙ୍କୁ ମୁଁ ହରାଇଛି ଆଜି? ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଆପଣ ଯେଉଁ ରାଜ୍ୟରେ ରାଜା ଥିଲେ, ସେ ରାଜ୍ୟରେ ଜଣେ ତପସ୍ୱୀ ବ୍ରାହ୍ମଣ ରହୁଥିଲେ। ତାଙ୍କ ପାଖରେ ହଂସର ଦୁଇ ଯୋଡ଼ା ରହିଥିଲେ ଏବଂ ସେ ହଂସର ଚାରୋଟି ପିଲା ଥିଲେ। ବ୍ରାହ୍ମଣ ସେ ହଂସକୁ ନିଜ ପିଲା ପରି ଲାଳନ ପାଳନ କରୁଥିଲା। ଥରେ ବ୍ରାହ୍ମଣକୁ ତୀର୍ଥଯାତ୍ରାରେ ଯିବାର ଥିଲା, କିନ୍ତୁ ସେ ହଂସଙ୍କ ଚିନ୍ତାରେ ତୀର୍ଥଯାତ୍ରାରେ ଯାଇପାରୁନଥିଲା। ସେ ଜଣେ ସାଧୁଙ୍କ ପାଖକୁ ଯାଇଥିଲା। ସେ ସାଧୁ ଜଣକ କହିଥିଲେ ଯେ ରାଜାମାନେ ତାଙ୍କ ପ୍ରଜାମାନଙ୍କର ଉଚିତ ଭାବରେ ଲାଳନ ପାଳନ କରନ୍ତି, ତେଣୁ ତୁମେ ଏ ହଂସମାନଙ୍କୁ ରାଜାଙ୍କ ଦରବାରରେ ଛାଡ଼ିଦିଅ, ସେ ତାଙ୍କ ଭଲ ଯତ୍ନ ନେବେ। ହେଲେ ରାଜନ, ସେ ବ୍ରାହ୍ମଣ ଆପଣଙ୍କ ପାଖକୁ ଆସିଥିଲା ଏବଂ ଆପଣଙ୍କୁ ସବୁ କହିଥିଲା। ଆପଣ ମଧ୍ୟ ତାକୁ ହଂସର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ବ୍ରାହ୍ମଣ ଆପଣଙ୍କ ଉପରେ ବିଶ୍ୱାସ କରି ତା ହଂସମାନଙ୍କୁ ଛାଡ଼ି ଦେଇଗଲା। ଆପଣଙ୍କ ପାଖରେ ସେ ହଂସମାନେ ଆପଣଙ୍କ ଜଳାଶୟରେ ବାସ କରୁଥିଲେ। ସେମାନେ ସେଇଠାରେ ହିଁ ରହୁଥିଲେ। କିନ୍ତୁ ଥରେ ଆପଣ ବଗିଚାରେ ଭ୍ରମଣ କରୁଥିଲେ। ଆପଣଙ୍କୁ ମାଂସ ଖାଇବାକୁ ଇଚ୍ଛା ହୋଇଥିଲା ଏବଂ ଆପଣଙ୍କର ନଜର ସେ ଜଳାଶୟରେ ପଡ଼ିଥିଲା ଏବଂ ସେ ହଂସମାନଙ୍କୁ ଦେଖି ଆପଣ ଚିନ୍ତା କରିଥିଲେ ଯେ ମୁଁ ତ ସବୁ ମାଂସ ଖାଇଛି, କିନ୍ତୁ ହଂସ ମାଂସ କେବେ ଖାଇନାହିଁ। ଆଉ ଯେତେବେଳେ ଆପଣ ହଂସ ମାଂସ ଖାଇବାକୁ ଆଶା କରି, ସେତେବେଳେ ଆପଣ ହଂସ ମାଂସ ଖାଇବାର ଆଶାକୁ ଅଟକାଇ ପାରିଲେ ନାହିଁ ଏବଂ ହଂସର ଦୁଇ ଛୁଆଙ୍କୁ ଆପଣ ମାରି ଖାଇଲେ। ସେ ସ୍ୱାଦ ଏତେ ଭଲ ଲାଗିଲା ଯେ ଆପଣ ହଂସର ସବୁ ଛୁଆଙ୍କୁ ମାରି ଗୋଟେ ଗୋଟେ କରି ଖାଇଦେଲେ। ହଂସ ଦୁଇ ଜଣ ତା'ପରେ ଛୁଆଙ୍କୁ ଝୁରି ଝୁରି ମରିଗଲେ। ଯେତେବେଳେ ବ୍ରାହ୍ମଣ ତୀର୍ଥରୁ ଫେରିଲା, ସେତେବେଳେ ଯେହେତୁ ଆପଣ ଜଣେ ରାଜା, କେମିତି ପ୍ରଜାର କ୍ଷତି କରିପାରିବେ? ତେଣୁ ଆପଣ ବ୍ରାହ୍ମଣଙ୍କୁ ମିଛ କଥା କହିଥିଲେ ଯେ ହଂସଗୁଡ଼ିକ ରୋଗଗ୍ରସ୍ତ ହୋଇ ମରିଗଲେ ବୋଲି। ତା'ପରେ ବ୍ରାହ୍ମଣ ବହୁତ ମନ ଦୁଃଖ କଲା ଏବଂ ରାଜାଙ୍କ କଥା ବିଶ୍ୱାସ କରିଲା ଏବଂ ତା ଘରକୁ ଫେରିଗଲା। ହେ ରାଜନ, ଆପଣଙ୍କୁ ଯିଏ ଏତେ ବିଶ୍ୱାସ କଲା, ଆପଣ ତା ବିଶ୍ୱାସ ଭାଙ୍ଗିଲେ। ସେ ଆପଣଙ୍କୁ ବିଶ୍ୱାସ କରି ତା ହଂସ ଛୁଆଙ୍କୁ ଛାଡ଼ି ଦେଇ ଯାଇଥିଲା, ଆପଣ ତା ହଂସକୁ ମାରି ଖାଇଦେଲେ। ଏହା କ'ଣ ଆପଣଙ୍କର ପାପ ନୁହେଁ କି? ଆପଣ ପୂର୍ବଜନ୍ମର ପାପ ପାଇଁ ଏବେ ଏଭଳି ଦଣ୍ଡ ଭୋଗୁଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ like, comment, share and subscribe ନିଶ୍ଚିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।